ସ୍ୱପ୍ନର ଘରଟିଏ ତିଆରି କରିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଇଚ୍ଛା। କାରଣ ଘରଟିଏ ନିର୍ମାଣ ହେଲେ 50 ରୁ 100 ବର୍ଷ ପର୍ଯ୍ୟନ୍ତ ମୁଣ୍ଡ ଉପରେ ଛାତର ଚିନ୍ତା ନଥାଏ। ହେଲେ ଆମେ ଆପଣଙ୍କୁ ଏମିତି ଗୋଟିଏ ଘର ଦେଖାଇବୁ ଯାହା 50 କି 100 ନୁହେଁ, ବରଂ 200 ବର୍ଷ ପୁରୁଣା, ତଥାପି ଚମକୁଛି। ନରଗୁଣ୍ଡା ତାଲୁକର ସିରଲ ଗାଁର ମନୋହର ବସ୍ତ୍ରାଦଙ୍କ 200 ବର୍ଷ ପୁରୁଣା ଘର ଦେଖିଲେ ଏବେ ବି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଇଞ୍ଜିନିୟର। କର୍ଣ୍ଣାଟକ ଚେନ୍ନେବେରିଆ ବସ୍ତ୍ରାଦ ଏ ଘରର ପୂର୍ବଜ। ବର୍ତ୍ତମାନ ତାଙ୍କ ଚତୁର୍ଥ ପିଢ଼ି ଏହି 200 ବର୍ଷ ପୁରୁଣା ଘରେ ରହୁଛନ୍ତି। ପ୍ରାୟ 2 ଏକର ଜମି ଉପରେ ଠିଆ ହୋଇଥିବା ଏହି ଘର କେବଳ ମାଟିରେ ତିଆରି। ମାଟିରେ ଏହିସବୁ କାନ୍ଥ ଆଜି ବି ମଜବୁତ ରହିଛି। ଖାଲି ସେତିକି ନୁହେଁ, ଆଜି ଯାଏଁ ମରାମତି ହୋଇନାହିଁ ଏହି ଘର। ଘରକୁ ନୂଆ କରି ରଖିବାକୁ ପରିବାର ଲୋକେ ସର୍ବଦା ତତ୍ପର। ನಮ್ದು ನಾಲ್ಕನೇ ತಿಳಿ, ನಮ್ಮ ಅಜ್ಜಾರಿದ್ರು, ನಮ್ಮ ದೊಡ್ಡಪ್ಪಿದ್ರು, ನಮ್ಮ ಅಪ್ಪಾರಿದ್ರು, ಇದು ನಮ್ಮ ತಿಳಿ ಇದೆ ನಾಲ್ಕನೇ। ଏହି ଘରେ ପ୍ରାୟ 200 ବିମ୍ ରହିଥିବା ବେଳେ ରହିଛି 20 କୋଠରି, ତା ସାଙ୍ଗକୁ 15 ଦୁଆର ଓ 20 ସ୍ତମ୍ଭ ମଧ୍ୟ ରହିଛି। ଘର ଭିତର ମହଲ ଭଳି ପ୍ରତୀୟମାନ ହୁଏ। ଶାଗୁଆନ କାଠ ବ୍ୟବହାର ହୋଇଥିବାରୁ ଚିନ୍ତାର କୌଣସି କାରଣ ନାହିଁ। ଘର କାନ୍ଥର ଉଚ୍ଚତା 20-30 ଫୁଟ ରହିଛି। ଏହି ପରିବାରରେ ରହିଛନ୍ତି 50 ଜଣ ସଦସ୍ୟ। ସଭିଙ୍କ ମଧ୍ୟରେ ରହିଛି ଅତୁଟ ଭଲ ପାଇବା। ଖାଲି ସେତିକି ନୁହେଁ, 100 ଏକର ଜମିର ମାଲିକ ଏହି ପରିବାର, ସେଥିମଧ୍ୟରେ କିଛି ସଦସ୍ୟ ଚାଷ କାମ ମଧ୍ୟ କରନ୍ତି। ବୃତ୍ତି ବ୍ୟବସାୟ ଯୋଗୁଁ କିଛି ସଦସ୍ୟ ବାହାରେ ରହୁଥିଲେ ସୁଦ୍ଧା ପର୍ବପର୍ବାଣୀରେ ସେମାନେ ଏକତ୍ରିତ ହେବା ସୁନିଶ୍ଚିତ। ಮನೆ ಪೂರ್ತಿ ಸಾಗವಾನಿ ಕಟ್ಟಿಗೆಯಲ್ಲಿದ್ದು, ಇದು ಇವತ್ತಿನವರೆಗಾದರೂ ನಮ್ಮ ತಮ್ಮಂದಿರ್ಬೋದು, ಚಿಕ್ಕಪ್ಪವ್ರು ಇರ್ಬೋದು, ಎಲ್ಲಾನು ಮೇಂಟೈನ್ ಮಾಡಿಕೊಂಡು ಸುಸ್ಥಿತಿಯಲ್ಲಿ ಇಲ್ಲಿವರೆಗೆ ತಂದಿದ್ದಾರೆ। ಸುಮಾರು 1 ಎಕರೆ ಪ್ರದೇಶದಲ್ಲಿ ಈ ಮನೆ ಇದೆ, ಸುಮಾರೊಂದು 100-200 ಕಂಬಗಳಾಗ್ಬೋದು। ಎಬಿಬಿ ಈ ಘರೆ ಪುರಾತನ ಕಾಳರ 5 ಚುಲಿ ರಹಿಛಿ। ಪರಿವಾರ ಲೋಕೆ ಈ ಚುಲಿರೆ ರೋಷೆಯ କରନ୍ତି। ମାଟିରେ ଘର ତିଆରି ହୋଇଥିବାରୁ ଗରମ ଦିନେ ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଘର ଭିତରକୁ ପ୍ରବେଶ କରିବା ମାତ୍ରେ ମିଳୁଛି ଏକ ଶାନ୍ତ ପରିବେଶର ଅନୁଭୂତି। ଏହାର କାରଣ ହେଉଛି ଘରର ଛାତ କେବଳ ମାଟି ଓ କାଠରେ ତିଆରି। ଘରର ମୂଲ୍ୟ 5-6 କୋଟି ଟଙ୍କା ହେବ। କିନ୍ତୁ ଏହାସହ ଯୋଡ଼ି ହୋଇଥିବା ସ୍ମୃତି ବସ୍ତ୍ରାତ ପରିବାରକୁ ଘର ବିକ୍ରି କରିବାକୁ ଦେଉନାହିଁ ଅନୁମତି। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ। ଚବିଶ ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ଼୍ କରନ୍ତୁ ଇଟିଭି ଭାରତ ଆପ୍।